That's just wonderful. Mamuete Maila. Varilla. Aakhi duiti mila sagara asar jhare mohu dikhe apuni kono ese athi odha ta rahi jaitala e dikhe kan to ke dekho ta bata ba bolo juba ke esri acha dai dikhe na na kore ଚଉଠି କରିବା ମାମୁଁ ଭଣ ଯା ମୁଁ ସେଟା ଖାଏ ଠିକ ଅଛି ଚଳିବ ଚଳିବ ଦିଟା ଜାଗା ହାତ ହଁ ବାପା ଦେଇ କେହି ନାହାନ୍ତି କାମରେ ଗଲା କ'ଣ କେହି ନାହାନ୍ତି ମିଠା ଲାଗିଲା ମିଠା ଲାଗିଲା ଗୋଟେ ମିନିଟ କିଏ କବାଟ ବାଡ଼ିଆ ଧୁଉଥିଲ ଆରେ କେହି ଦେଖା ଆରେ କ'ଣ ପାଟି ପାଟି କ'ଣ ବାବା ସାପ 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 କୋଉଠି କୋଉଠି ପାଇ ଘରେ ଏଇ ଘରେ ସାପ ଏଇ ଘରେ ପଇସା ସିଆଡ଼ିକି ସିଆଡ଼ିକି ଏଇ ଘର ପଇସା ଏ ଘରୁ କେହି ଯାଉନି ସବୁ ଏପଟକୁ ନା ନା ସେପଟ ଘରୁ କେହି ଯାଉନି ସେପଟ ଏପଟ ଘରୁ କେହି ଯାଉନି ଦେଖିଦେଲି ମାମୁଁ କେ ଲକାରୁଛି ମାଇକୁ ଦେଖିଦେଲି ନାଇଁ ନାଇଁ ତା ହାତରେ ମଶା ବସିଥିଲା ତ ଆସୁଥିଲି ମଶା କାହିଁକି ବସିଲା ମଶା କାହିଁକି ବସିଲା ତାକୁ ପଚାର ବାପା ପିଲା ଛୁଆ ନଥିଲା ବୋଲି ମୋର ଇଜ୍ଜତ ନଥିଲା
ଆସିଲା ପରେ ବି ଇଜ୍ଜତ ନାହିଁ। ଆରେ ଗପୁ ଚକଳ ଆସ ଧରିବା ଲଗିବ।